Hello everyone, welcome and welcome back to my mini vlog. ତ ଚାଲନ୍ତୁ ଯିବା ଆଜି ଡମଣା ହାଟ। ତ ଏଇଠି ଦେଖନ୍ତୁ, ଆମେ ବାଟରେ ବସି ଟିକେ ପକୁଡ଼ି ଖାଇଦେଲୁ। ତ ପକୁଡ଼ି ଖାଇକି ଆମେ ବାହାରିବୁ ଆମେ ଡମଣା ହାଟ। ତ ହାଟରେ ଯାଇ, ତ ହାଟରେ ପହଞ୍ଚିକି ଭାବିଲି କି ମୁଁ ଆଜି ବହୁତ ପରିବା ନେଇଯିବି। ହେଲେ ରେଟ୍ ବୁଝିଲାକୁ ବାପରେ ବାପ, ସବୁର କେଜି 100। ପୋଟଳ 100, ଜହ୍ନି 100, ଯାହା ବୁଝିଲି 100। ତ ମୁଁ କ'ଣ କରିବି ଭାବିଲି, ଯାହା ବି ହେଲେ ତ ପରିବା ଆଣିବାକୁ ପଡ଼ିବ। ତ ମୁଁ କିଛି କିଛି ପରିବା ନେଇକି ଆସିଲି। ତ ମୁଁ କେବେ ସେ ମାଛ ଶୁଖୁଆଡ଼େ ଯାଇନଥିଲି। ତ ମୁଁ କାଲି ଯାଇ ଦେଖିଲି, ସେଠି ଶୁଖୁଆ କେତେ ପ୍ରକାର ସବୁ ଶୁଖୁଆ ଦେଖିଲି। ବହୁତ ଇଚ୍ଛା ହେଉଥିଲା ଆଣିବା ପାଇଁ। ମୋତେ ଶୁଖୁଆ ଖାଇବାକୁ ତ ବହୁତ। ତାପରେ ଏଇଠି ଯାଇ ଦେଖିଲି ଗୋଟେ ସାପ ଟାଇପ୍ର ମାଛ। ମୁଁ ଏଇଟା କେବେ ବି ଦେଖିନଥିଲି। ତ ମୁଁ ମୋ ରୁମମେଟ୍କୁ ପଚାରିଲି, ସେ କହିଲା କି ଏଇଟା କୋଚିଆ ମାଛ। ତ ଦେଖନ୍ତୁ, ସେ କେମିତି ସାପ ଭଳିଆ ଦେଖାହେଉଛି, କେମିତି ଖାଆନ୍ତି କେଜାଣି। ତାପରେ ଆମେ ଏମିତି ଅଳ୍ପ କିଛି ପରିବା ନେଇକି ଆସିଲୁ। ତ ଆସିକି ଏଇଠି ମୁଁ ରୁମ୍ରେ ପହଞ୍ଚି ଯାଇଛି। ଯାହା ବି କିଛି ଝିଅମାନେ ଯୁଆଡ଼େ ଯାଇଥାଉ ନା କାହିଁକି, ଆସିକି ରୋଷେଇ କରିବାକୁ ଟୋଟାଲି ବି ଇଚ୍ଛା ନଥାଏ। ତ ମୁଁ ଏଇଠି ବାହାରୁ ରୁଟି ଆଉ ମଞ୍ଚୁରିଆନ୍ ଆଣି ଖାଇ ଦେଇଛି। ତ ଏଇଠି ମୁଁ ଆଜି ମୋ ମିନି ବ୍ଲଗ୍ ଏଣ୍ଡ କରିଛି। ବାଏ।